ସହିଦ ପ୍ରଦୀପଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। କୁତ୍ରା ବ୍ଲକ ଅନ୍ତର୍ଗତ ଖୁରାପାଲି ଗ୍ରାମର ପ୍ରଦୀପ କୁମାର ଟେଟେ କେନ୍ଦ୍ରୀୟ ପୁଲିସ ବାହିନୀରେ ଯୋଗ ଦେଇ ଇଣ୍ଡୋ ତିବ୍ବତ ସୀମାନ୍ତରେ କାର୍ଯ୍ୟ କରୁଥିଲେ। ତେବେ ଗତ 16 ନଭେମ୍ବର 2023 ମସିହାରେ ଛତିଶଗଡ଼ ରାଜ୍ୟରେ ଚାଲିଥିବା ସାଧାରଣ ନିର୍ବାଚନରେ କାର୍ଯ୍ୟରତ ଅବସ୍ଥାରେ ଅସୁସ୍ଥ ହେବାରୁ ରାୟପୁରର ଏକ ଡାକ୍ତରଖାନାକୁ ନିଆଯାଇ ସେଠାରେ ଚିକିତ୍ସା ଚାଲିଥିବା ସମୟରେ 20 ନଭେମ୍ବର 2023ରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ତାଙ୍କ ଜନ୍ମମାଟିରେ ତାଙ୍କୁ କେନ୍ଦ୍ରୀୟ ଓ ସୁନ୍ଦରଗଡ଼ ପୁଲିସ ବାହିନୀ ତରଫରୁ ଗାର୍ଡ଼ ଅଫ୍ ଅନର୍ ପ୍ରଦାନ କରାଯାଇ ପରେ ପରେ ଗ୍ରାମବାସୀଙ୍କ ତରଫରୁ ପାରମ୍ପରିକ ରୀତିନୀତିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଗୋଟିଏ ବର୍ଷ ପରେ ସହିଦ ଦୀପକଙ୍କ ଗାଁରେ ତାଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ କରାଯାଇଛି। ଫାଦର ଗ୍ଲାକ୍ସନ ଡୁଙ୍ଗଡୁଙ୍ଗ ଉପସ୍ଥିତ ରହି ପାରମ୍ପରିକ ରୀତିନୀତି ଅନୁଯାୟୀ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ଏହି ଅବସରରେ ବହୁ ଗ୍ରାମବାସୀଙ୍କ ସମେତ ତାଙ୍କ ମା ବଲାମଦିନା ଟେଟେ, ଅଜିତ ଟେଟେ, ଅନିତା ଟେଟେ, ପ୍ରେତି ଟେଟେ, ଦୀପ୍ତି ଟେଟେ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।